ଦିଲ୍ଲୀରେ ଆନ୍ତର୍ଜାତୀୟ ଏୟାରପୋର୍ଟ ସ୍ଥାପନକୁ ବିରୋଧ ବିରୋଧ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ବିମାନ ବନ୍ଦର ହେଲେ ଗୋଚର ଭୂମି ଲୋପ ପାଇବ ବୋଲି ଶଙ୍କରାଚାର୍ଯ୍ୟଙ୍କ ମତ। ଆଧ୍ୟାତ୍ମିକତା ସହର ପୁରୀର ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ନିର୍ମାଣ ହେବ ଆନ୍ତର୍ଜାତୀୟ ବିମାନ ବନ୍ଦର, ଯାହାଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବଢ଼ିବା ସହିତ ପର୍ଯ୍ୟଟନ ଶିଳ୍ପର ଚାହିଦା ବୃଦ୍ଧି ପାଇବ। ବିମାନ ବନ୍ଦର ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ବେଳେ କେନ୍ଦ୍ର ପକ୍ଷରୁ ମଧ୍ୟ ବିମାନ ବନ୍ଦର ନିର୍ମାଣ ନେଇ ସବୁଜ ସଙ୍କେତ ମିଳିସାରିଛି। ଏ ମଧ୍ୟରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପ୍ରତିନିଧି ଦଳ ମଧ୍ୟ ସିପ୍ସରୁବାଲିଠାରେ ପ୍ରସ୍ତାବିତ ବିମାନ ବନ୍ଦର ନିର୍ମାଣ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ପୁରୀର ବିମାନ ବନ୍ଦର ନିର୍ମାଣକୁ ନେଇ ଶୁଭିଛି ବିରୋଧର ସ୍ୱର। ପ୍ରକଳ୍ପକୁ ବିରୋଧ କରିଛନ୍ତି ଖୋଦ୍ ପୁରୀ ଗୋବର୍ଦ୍ଧନ ମଠର ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀରେ ବିମାନ ବନ୍ଦର ହେଲେ ଗୋବଂଶ ସଂରକ୍ଷଣ ପାଇଁ ଆବଶ୍ୟକୀୟ ଗୋଚରଭୂମି ଲୋପ ପାଇବ। ଏଥିସହିତ ସେ ବିମାନ ବନ୍ଦର ପ୍ରତିଷ୍ଠାକୁ ସମର୍ଥନ କରିବେ ନାହିଁ ବୋଲି ସିଧାସଳଖ ନିଜର ମତ ରଖିଛନ୍ତି। ଜୈସେ କି ଚର୍ଚ୍ଚା ହେ କି ପୁରୀ ମେ ହବାଇ ଅଡ୍ଡା ବନେବାଲା ହେ, ମେ ସଙ୍କେତ କରନା ଚାହତା ହୁଁ, ମେ ବିକାଶ କା ପକ୍ଷଧର ହୁଁ, ପରନ୍ତୁ ବିକାଶ କେ ସ୍ୱରୂପ କୋ ଠିକ୍ ଠିକ୍ ସମଝନେ କି ଆବଶ୍ୟକତା ହେ। ଓଡ଼ିଶା କି ରାଜଧାନୀ ଭୁବନେଶ୍ୱର ମେ ହବାଇ ଅଡ୍ଡା ହେ ହି, କେବଳ 55-50 କିଲୋମିଟର ଦୂର ପୁରୀ ହେ। ୟା ହବାଇ ଅଡ୍ଡା ବନ ଜାନେ ପର ଗୋବଂଶ କେ ସଂରକ୍ଷଣ କେ ଲିଏ ଯୋ ଭୂମି ଚାହିଏ, ଗୋଚର ଭୂମି, ଉତ୍ସବ କା ବିଲୋପ ହୋଗା ଔର ପୁରୀ ତୀର୍ଥସ୍ଥଳ କେ ରୂପ ମେ ନହିଁ ପର୍ଯ୍ୟଟନ କା ଏକ କେନ୍ଦ୍ର ବନ ଜାଏଗା। ଇସ୍ ପ୍ରକାର ଧର୍ମ ଔର ଅଧ୍ୟାତ୍ମ ସେ ସମ୍ବଦ୍ଧ ପରମ୍ପରା ପ୍ରାପ୍ତ ଯୋ ସ୍ଥଳ ହେଁ ଉନକୋ ଦିଶାହୀନ କରନେ କା ଅଭିଯାନ ସର୍ବଥା ଅନୁଚିତ ହେ। ଶାସନ ତନ୍ତ୍ର କୋ ଚାହିଏ କି ପୁରୀ କୋ ଲେକର କୋଇ ଅଭିଯାନ ହୋ, ହମସେ ବାତଚିତ କରେ, ଉସକି ଉପଯୋଗିତା ପହେଲେ ସିଦ୍ଧ କରେ, ତବ କ୍ରିୟାନ୍ୱିତ କରେ। ମେ ହବାଇ ଅଡ୍ଡା ବନେ କା ସମର୍ଥନ ନହିଁ କରତା, ଚାହେ କେନ୍ଦ୍ର ଶାସନ ତନ୍ତ୍ର କି ସହଭାଗିତା ହୋ, ଚାହେ ପ୍ରାନ୍ତି, ଏ ସର୍ବଥା ଅମଙ୍ଗଲ ସୂଚକ ହେ। ତୀର୍ଥୋଁ କେ ତୀର୍ଥତ୍ୱ କୋ ଲୁପ୍ତ କରନେ କା ପ୍ରୟାସ ହେ ଔର ମେ ଅପନେ ଅଧିକାର କି ସୀମା ମେ ବୋଲ ରହା ହୁଁ। ଅଗର ପୁରୀ କେ କ୍ଷେତ୍ର ମେ ହବାଇ ଅଡ୍ଡା ବନାନେ କି ଯୋଜନା କ୍ରିୟାନ୍ୱିତ କି ଗଇ ତୋ ଜନଜାଗରଣ କା କାର୍ଯ୍ୟ ମେ ପ୍ରାରମ୍ଭ କରୁଙ୍ଗା, ସରକାର କୋ ମୁଖି ଖାନି ପଡ଼େଗି। ଇଣ୍ଟରନ୍ୟାସନାଲ ଟୁରିଜିମ୍ ପ୍ଲେସ୍ ହେଲେ ଏଠି ପର୍ଯ୍ୟଟନର ବିକାଶ ହେବ, ଏଠି ଲୋକମାନଙ୍କର ବିକାଶ ହେବ। ତେଣୁ ଆଜ୍ଞା କାହାର ବିରୋଧ କଥା ମୁଁ କହିପାରିବିନି, ପୁରୀବାସୀ ହିସାବରେ ଶ୍ରୀକ୍ଷେତ୍ରବାସୀ ହିସାବରେ ଏୟାରପୋର୍ଟକୁ ଯେଉଁ ବିରୋଧ କରାଯାଉଛି ଆମେ ସମସ୍ତେ ଆଜ୍ଞା ନିନ୍ଦା କରୁଛୁ, ଆମେ ସ୍ୱାଗତ କରୁଛୁ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଶ୍ରୀକ୍ଷେତ୍ର ପୁରୀଠାରେ ହେବା ଦରକାର। ଶଙ୍କରାଚାର୍ଯ୍ୟ ଜଗତଗୁରୁ ଆମେ ତାଙ୍କୁ ସମ୍ମାନ କରୁ ଏବଂ ସେ ତାଙ୍କର ମତରେ ପରିବର୍ତ୍ତନ କରନ୍ତୁ ଏବଂ ଏଭଳି ଏକ ବିକାଶ କାର୍ଯ୍ୟକ୍ରମକୁ ସେ ଗ୍ରହଣ କରନ୍ତୁ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେବା ପାଇଁ ପୁରୀ ବିଶ୍ୱ ମାନଚିତ୍ରରେ ଯେଉଁ ପ୍ରକାର ଚିନ୍ତାଧାରା କରାଯାଇଛି ଓଡ଼ିଶା ସରକାରଙ୍କର, ତାକୁ ସେ ଗ୍ରହଣ କରନ୍ତୁ ଏବଂ ଆମେ ଆଶା କରୁଛୁ ଦୁଇଟି ଯାକ କାର୍ଯ୍ୟକ୍ରମ ହେଉ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଏଭଳି ବିରୋଧାଭାସକୁ ନେଇ ଅନ୍ୟ ରାଜନୈତିକ ସାମାଜିକ ସଂଗଠନମାନେ ନାପସନ୍ଦ କରିଛନ୍ତି। ଦଳ ମତ ନିର୍ବିଶେଷରେ ପୁରୀ ସହରରେ ଏହି ବିକାଶମୂଳକ ପ୍ରକଳ୍ପକୁ ସ୍ୱାଗତ କରୁଥିବା ଏହାଦ୍ୱାରା ପୁରୀ ଜଗନ୍ନାଥ ଧାମର ପ୍ରଚାର ପ୍ରସାର ବୃଦ୍ଧି ପାଇବ ବୋଲି କହିଛନ୍ତି। ସେହିପରି ବିଗତ ଦିନରେ ବିମାନ ବନ୍ଦର ପାଇଁ ପ୍ରସ୍ତାବିତ ଅଞ୍ଚଳରେ ଥିବା ଜମିକୁ କେତେକ ଜମି ମାଫିଆ ଜବରଦଖଲ ଜଙ୍ଗଲ ଲୁଟୁଥିବା ଅଭିଯୋଗ ହୋଇଆସୁଛି। ସେମାନେ ପ୍ରଚ୍ଛଦ ପଟରେ ରହି ବିମାନ ବନ୍ଦର ନିର୍ମାଣକୁ ବିରୋଧ କରୁଥିବା ବେଳେ ଶଙ୍କରାଚାର୍ଯ୍ୟଙ୍କ ମତ ଏବେ ସେମାନଙ୍କୁ ସୁହାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶଙ୍କରାଚାର୍ଯ୍ୟ ନିଜ ମତ ପରିବର୍ତ୍ତନ କରନ୍ତୁ ବୋଲି ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଭାରତ ସରକାର ଟଙ୍କା ଦେବେ, ରାଜ୍ୟ ସରକାର ଜମି ଯୋଗାଇ ଦେବାଟା କାମ ତାଙ୍କର, ଆଉ ପ୍ରୋଜେକ୍ଟକୁ ଆପ୍ରୁଭାଲ କରିବାର ଅଛି, ହେଲେ କାମ ସରିଲା ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହୋଇଯିବ। ମୁଁ ଭାବୁଛି ଜଗନ୍ନାଥଙ୍କର ଇଚ୍ଛା ଅଛି, ଏଠି ନିଶ୍ଚିନ୍ତ ଭାବରେ ଏୟାରପୋର୍ଟ ହେବ। ଏଠି ଚିଲିକା ରହିଲା, କୋଣାରକ ରହିଲା, ବେଳାଭୂମି ରହିଲା ଏବଂ ଗୋଟେ ମୁଖ୍ୟ ତୀର୍ଥ ଜାଗା ରହିଲା ଇଏ, ତେଣୁକରି ଆକୁ ଆମେ ବିରୋଧ କରିବାଟା ଠିକ୍ ହେବ ନାହିଁ। ତେଣୁକରି ଆମେ ନିଶ୍ଚିତ ଭାବରେ ଯଦି ବି ଜଗତଗୁରୁ ଏସବୁ ଜିନିଷ କହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମତ ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ଭାବରେ ସେ ଯେଉଁ କାର୍ଯ୍ୟ ଚାଲିଛି ଏୟାରପୋର୍ଟ କାର୍ଯ୍ୟ, ନିଶ୍ଚିତ ବି ତାଙ୍କର ସହଯୋଗ ରହିବ ବୋଲି ମୋର ଆଶା। ଦୁଃଖର ଏବଂ କ୍ଷୋଭର ବିଷୟ ଯେ କି ଆମର ଯେଉଁ ଚାରିଧାମର ଏକ ପୁରୀଧାମର ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ ମହାରାଜ ଜୀ,
जो कहउछन्ती जे विकास विषय रे विनाश कथा कहउछन्ती एको दुखर खबर विषय प्रस्तावित विमान बंदर रे जमी अधिग्रहण आरंभ होइथिबा बेले देखिबा को मिलिछि जगतगुरु शंकराचार्यंक विरोध स्वर यारि भितर आगकु विमान बंदर प्रकल्प स्थिति कोन रहउछि ता उपरे रहिछि पुरी शहरवासीक नजर पुरी रो वीडियो जर्नलिस्ट सनातनक स आलोक आस्तसंक रिपोर्ट अर्गस न्यूज़।